ମୋ ପାଖରେ ଆମେ ପ୍ରତିଦିନ କେତେ ସମୟ ଅତିବାହିତ କରୁଛୁ, କେତେ କଥାବାର୍ତ୍ତା କରୁଛୁ ରାଜ୍ୟ ଭିତରେ ରାଜ୍ୟ ବାହାରେ, ଏବଂ ତାଙ୍କ ଦେହ ଖରାପ ହେଲା ପରେ ମଧ୍ୟ କଲିକତା ଯିବା, ଚେନ୍ନାଇ ଯିବା, ଏସବୁ ଭିତରେ ମଧ୍ୟ ତାଙ୍କର ଗୋଟେ ରାଜନୈତିକ ସଚେତନତା କେବଳ ନୁହେଁ, ଓଡ଼ିଶାର ପ୍ରତ୍ୟେକଟି ପ୍ରସଙ୍ଗ ଉପରେ, ପ୍ରତ୍ୟେକଟି ଘଟଣା ଉପରେ ଆପଣ ଦେଖନ୍ତୁ ତାଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ମତ ଥାଏ, ସେ ଜାଣିପାରନ୍ତି। ଏବଂ ଯେଉଁ ବିଭାଗରେ ସେ ମନ୍ତ୍ରୀ ହୋଇଛନ୍ତି, ମୁଁ ତାଙ୍କୁ ବରାବର ଦେଖି ଆସିଛି, ମନ୍ତ୍ରୀ ଭାବରେ ମିନିଷ୍ଟର ଅଫ୍ ଷ୍ଟେଟ୍ରୁ ପାୱାରଫୁଲ୍ ମିନିଷ୍ଟର ହିସାବରେ ଦେଖିଛି, ସେ ପ୍ରତ୍ୟେକ ବିଭାଗଟି ଅନ୍ୟମାନ ବୋଲି ଯେଉଁ ମନ୍ତ୍ରୀ ଆପଣମାନେ ଦେଖୁଛନ୍ତି ସେଭଳି ନୁହଁ, ସେ କ୍ୱିକ୍ଲି ସେ ବିଭାଗକୁ ବୁଝି ନିଅନ୍ତି ଏବଂ ତାଙ୍କର ନିଷ୍ପତ୍ତି ଅତି ସ୍ପଷ୍ଟ ଭାବରେ ନିରପେକ୍ଷ ଭାବରେ ନେବାର ଚେଷ୍ଟା କରନ୍ତି। ଏବଂ ସେଇ ଦୃଷ୍ଟିରୁ ତାଙ୍କ ସାଥିରେ ମୋର ବନ୍ଧୁ କାରଣ ହେଲା ରାଜନୈତିକ ଦୃଷ୍ଟିରୁ ଅନେକ କଥାରେ ବହୁତ ସମୟ ଆପଣଙ୍କ ସାଙ୍ଗରେ ଖାଲି କଥାବାର୍ତ୍ତା ଭିତର କଥା ମଧ୍ୟ ଅନେକ କହିବାରେ ସେ କୁଣ୍ଠାବୋଧ କରନ୍ତିନି, ଯେ ଯେଉଁଟା ଆମର ରାଜନୀତି ପାଇଁ ବହୁତ ଦରକାର। ଆପଣ ଦେଖିଥିବେ ଗଣମାଧ୍ୟମରେ ତାହେଲେ ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଲା ପରେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଗୁଡ଼ିକର ସିଏ ହେଲେ ପ୍ରଥମ ଚାହିଦା ରାଜନୈତିକ ଲୋକ, କାହାର ଅନ୍ୟ ରାଜନୈତିକ ଲୋକମାନେ କହିବେନି, କଥା ଲୁଚେଇବେ, ସିଏ ସ୍ପଷ୍ଟ ଭାବରେ କହିବେ ଯେକୌଣସି ବିବାଦୀୟ ପରିସ୍ଥିତିରେ। ଆପଣ ଦେଖି ଦେଖି ଆସିଛନ୍ତି, ଆପଣ ଜଣେ ୟଙ୍ଗ, ତାଙ୍କୁ ତ କେତେ ଦିନ ହେଲା ଦେଖୁଛନ୍ତି, ମୁଁ ଗଲା 50 ବର୍ଷ ହେଲା ଦେଖୁଛି, ସିଏ ସବୁବେଳେ ଏଇଟା ଥିଲା, ଯେଉଁଥିପାଇଁ ସିଏ ବିଜୁ ପଟ୍ଟନାୟକଙ୍କର ଅତି ଅତି ଅତ୍ୟନ୍ତ ଅନୁଗତ ହୋଇଥିଲେ। ଇନଫ୍ୟାକ୍ଟ ବିଜୁ ପଟ୍ଟନାୟକ ହିଁ ତାଙ୍କୁ ରାଜନୀତିକ ଆଣିଥିଲେ, ମୁଁ କହୁଛି ସରକାରୀ ଚାକିରିରେ ଥିଲେ, ସେ କ'ଣ ରାଜନୈତିକ ପରିବାରର ଲୋକ ନୁହନ୍ତି, କିନ୍ତୁ ରାଜନୀତିକ ଆସିଲେ, ସ୍ୱାଧୀନତା ଦେଲେ, ବିଜୁ ପଟ୍ଟନାୟକଙ୍କୁ ଜାଣିଥିଲେ, ବିଜୁ ପଟ୍ଟନାୟକଙ୍କୁ ଜବରଦସ୍ତି ଆଣି 1974 ଛିଡ଼ା କରେଇଲେ ନିର୍ବାଚନରେ କଂଗ୍ରେସରେ, ତେଣୁ ସେଥିରେ ପ୍ରଥମ ନିର୍ବାଚନ ହାରିଲେ ମଧ୍ୟ ତା'ପରଠୁ କଂଗ୍ରେସ 7 ଥର ବିଧାୟକ ହୋଇଛନ୍ତି, ମନ୍ତ୍ରୀ ହୋଇଛନ୍ତି, ଏବଂ ଓଡ଼ିଶାରେ କୌଣସି ସମସ୍ୟା ନାହିଁ, କୌଣସି ଘଟଣା ନାହିଁ ଯାହାପରେ ସଚେତନ ସେ ନଥିଲେ, ଏବଂ ସେ ଲେଖିପାରୁଥିଲେ ଭଲ। ମୁଁ କହିବି ଆଗକୁ ଅନେକ ସମୟରେ କହିବି, ମୁଁ କାହିଁ ରାଜନୀତି କଲେ ଆପଣ ସାମ୍ବାଦିକତା କରିଥିଲେ, ଭଲ ସାମ୍ବାଦିକତା କରିଥାନ୍ତେ, କାରଣ ଆପଣ କହିଲେ ଲେଖିପାରୁଛନ୍ତି, କିନ୍ତୁ ସେ ମୁଁ ଦେଖିଥିବି ଆପଣମାନେ ସମସ୍ତେ ସେସବୁ ତାଙ୍କ ନିଜର ବି ଗୋଟେ କାଗଜ କଲେ, କିଛି ଦିନ ତା'ର ବି ସମ୍ପାଦକ ହେଲେ, କିନ୍ତୁ କଥା ହେଉଛି ତାଙ୍କ ସହିତ ଯେଉଁ ସମ୍ପର୍କ 50 ବର୍ଷର, ମୁଁ ତ ନିଜେ ବ୍ୟକ୍ତିଗତ ଭାବରେ ଏତେ ଦୁଃଖିତ, ମୁଁ ଭାବୁଛି ମୋର ଭୁବନେଶ୍ୱରରେ ଯେଉଁ 4-5 ଜଣ ଲୋକଙ୍କ ସାଙ୍ଗରେ ମୋର ଘନିଷ୍ଠତା ଅଛି, ତାଙ୍କ ଭିତରୁ ଜଣେ ଆଜି ଚାଲିଗଲେ, ମୁଁ ଭାବୁଛି ଆମର ବି ସମୟ ଆସିଲାଣି ହୁଏତ, ତେଣୁ ଯେତେବେଳେ ସେ ଚାଲିଯାଉଛନ୍ତି, ଏବଂ ସିଏ ଯାହା ମୋର ମନେ ଅଛି, ବହୁତ କଥା ତ ଅଛି, ମୁଁ ଯେତେବେଳେ କାଳକ୍ରମେ ଆପଣଙ୍କୁ ଆଗରେ ଉପସ୍ଥାପିତ କରିବି, ମୋର ଆରମ୍ଭ ଦିନରୁ ଶେଷ ପର୍ଯ୍ୟନ୍ତ ବହୁତ ଅନୁଭୂତି ଅଛି, ବହୁତ କଥା ଅଛି କହିବା ପାଇଁ, କିନ୍ତୁ ଆଜି ତାଙ୍କର ଯେଉଁଟାକି ବିଦା ନେଇଛନ୍ତି ଯେଉଁ ସମୟ, ସେଇ ସମୟରେ ତ ସେ ବିଷୟକୁ ମୁଁ ବର୍ଣ୍ଣନା କରିବାକୁ ଚାହୁଁନି, କିନ୍ତୁ ଏତିକି କହିବି ନିଶ୍ଚିତ ଭାବରେ ତାଙ୍କ ବିଦାରେ ଓଡ଼ିଶା ରାଜନୀତିରେ ଗୋଟା ବଡ଼ ଶୂନ୍ୟସ୍ଥାନ ନିଶ୍ଚିତ ଭାବରେ ସୃଷ୍ଟି ହେଲା, ସେ ସ୍ଥାନକୁ ସହଜରେ କେହି ପୂରଣ କରିପାରିବି ମୋର ବର୍ତ୍ତମାନ ମୁହୂର୍ତ୍ତରେ ବିଶ୍ୱାସ ହେଉଛି।